ଚାଲନ୍ତୁ ଦେଖିବା ଆଜି ଫୁଲକୋବି ଦାଣ୍ଠିର ନୂଆ ଆଇଟମ୍। ଏବେ ତାକୁ ଭଲ ଭାବରେ ଧୋଇକି ଛୋଟ ଛୋଟ କରି କାଟିବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧଣିଆ କରିକି ରଖିଥିଲି ତାର ଗୁଣ୍ଡ, ବେସନ ପକେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ଏବେ ଚାଲନ୍ତୁ ତେଲ କଢ଼ା ବସେଇ ଛାଣିଦେବା। ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଟେଷ୍ଟି ଭଳିଆ ଦେଖା ହେଉଛି। ଖାଇଲେ ଜଣା ପଡ଼ିବ କେତେ ଟେଷ୍ଟ ଲାଗୁଛି। ତା ମୁହଁ ଦେଖିକି ଜଣାପଡ଼ୁଛି ଟେଷ୍ଟି ଲାଗୁଛି। ଆପଣ ବି ବନେଇକି ଘରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା।